ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଅନଲାଇନ୍ ୱାର୍କସ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ଜାଣିବା ସୁଭଦ୍ରା ଯୋଜନା ଆବେଦନ ସ୍ଥିତି ବିଷୟରେ। ପ୍ରଥମେ ଆପଣ ମୋବାଇଲର କ୍ରୋମ୍କୁ ଓପନ୍ କରିବେ। ସର୍ଚ୍ଚ ଅଫ୍ ଟାଇପ୍ ୟୁଆର୍ଏଲ୍ ଉପରେ କ୍ଲିକ୍ କରିକି ଏଠି ଆପଣ ମାରିବେ subhadra.odisha.gov.in ମାରିକି ସର୍ଚ୍ଚ ଉପରେ କ୍ଲିକ୍ କରିବେ। ତାପରେ ଏଠି ତିନିଟା ଗାର ଉପରେ ଆପଣ ଏଠି କ୍ଲିକ୍ କରିବେ। ତାପରେ ଆବେଦନ ସ୍ଥିତି ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ସାମ୍ନା ଏମିତି ଗୋଟେ ପେଜ୍ ଆସିଯିବ। ଏଠି ଆପଣଙ୍କ ଆଧାର ନମ୍ବର ଦେବେ। ତାପରେ ଏଠି ଏକ ବକ୍ସ ଥିବ, এই ବକ୍ସ ଉପରେ କ୍ଲିକ୍ କରିବେ, ଠିକ୍ ଚିହ୍ନ ଦେବେ। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଏଠି ଆଧାରରେ ରେଜିଷ୍ଟର ହୋଇଥିବା ମୋବାଇଲ ନମ୍ବରକୁ ଏକ OTP ଯିବ। ସେ OTPକୁ ଏଠି ଆପଣ ଦେବେ। ସେ OTP ଦେଇ ସାରିଲା ପରେ ଏଠି ଆପଣ OTP ସହିତ ଯାଞ୍ଚ କରିବା ଉପରେ କ୍ଲିକ୍ କରିଦେବେ। ଏଠି ଆପଣଙ୍କୁ ଜାଣିହେବ କେଉଁ ଆକାଉଣ୍ଟକୁ ଯାଉଛି ପଇସା, ତାପରେ କେତେ ତାରିଖ ଯାଇଛି, କେଉଁ ଖାତାକୁ ଯାଇଛି, ଏଠି ଆପଣ ସବୁ ପୁରା ବିବରଣୀ ପୁରା ଦେଖେଇଦେବ।